ତରାଜୁର ଗୋଟିଏ ପାର୍ଶ୍ୱରେ ଭାରତ ଜାମ୍ମୁ କାଶ୍ମୀର ଉଚ୍ଛେଦ ଘଟଣା ତ ଅନ୍ୟ ଏକ ପାର୍ଶ୍ୱରେ ରାମରାଜ୍ୟ ଗଠନର ସ୍ୱପ୍ନ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ତ ଅନ୍ୟ ପାର୍ଶ୍ୱରେ ଜାତିଆଣ ମନୋଭାବ ଦୂରୀକରଣର ନାରା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାର ନାରା ତ ଅନ୍ୟ ପାର୍ଶ୍ୱରେ ଅସିଫା, ନିର୍ଭୟା ଭଳି ବଳାତ୍କାର ବୃଦ୍ଧି ପରେ ବୃଦ୍ଧି। ବାହାରେ ଗଣତନ୍ତ୍ରର ସଫଳତା। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟେଷୁ ଗୁରୁଜନ ମଣ୍ଡଳୀ, ଜ୍ଞାତିଷୁ ଜ୍ଞାନୀ ମଣ୍ଡଳୀ ଏବଂ ମୋର ପ୍ରତିଭାଗୀ ସହଯୋଗୀ ଭାଇ ଓ ଭଉଣୀମାନେ, ମୁଁ ପ୍ରଜ୍ଞା ପାରମିତା ପ୍ରିୟଦର୍ଶିନୀ ପ୍ରତିନିଧିତ୍ୱ କରୁଅଛି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ଆଜିର ଏହି ଗୋପବନ୍ଧୁ ସ୍ମାରକ ତର୍କ ପ୍ରତିଯୋଗିତାରେ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଭାରତରେ କଷ୍ଟବିଧ ଗଣତନ୍ତ୍ର ସଫଳ ହୋଇପାରିছে କି? ମୁଁ ସମ୍ପୂର୍ଣ୍ଣ ରୂପରେ ଏହାର ବିପକ୍ଷରେ ନିଜର ମତ ପୋଷଣ କରିବାକୁ ଯାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଆର୍ଯ୍ୟ ଭୂମି, ମୋର ଦେବଭୂମି ଭାରତବର୍ଷ 258ଟି ରାଷ୍ଟ୍ର ମଧ୍ୟରେ 43ତମ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ 26 ଜାନୁଆରୀ 1950 ମସିହାରେ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ସର୍ବପ୍ରଥମ ଗଣତାନ୍ତ୍ରିକ ସମ୍ବିଧାନ। ଅତଏବ ଏ ଗଣତନ୍ତ୍ରର ଅର୍ଥ କ'ଣ? ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ସାଧନ। ଆବ୍ରାହାମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏବଂ ଲୋକମାନଙ୍କ ଦ୍ୱାରା। ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଅର୍ଥ କ'ଣ ଜାଣିଛନ୍ତି ଆପଣମାନେ? ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ଠାରୁ ଅନେକ ଦୂରରେ, ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣାଯାଇ ଏବଂ ଲୋକମାନଙ୍କର ନୁହେଁ, ଅର୍ଥର ଏବଂ ଅନ୍ୟାୟର। ଅତଏବ ଏ ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ? ସାର୍ବଭୌମ, ଧର୍ମ ନିରପେକ୍ଷତା, ସମାଜବାଦୀ, ସାଧାରଣତନ୍ତ୍ର ଏବଂ ସ୍ୱାଧୀନତା। ପ୍ରକୃତରେ ଗଣତନ୍ତ୍ର ହୋଇଛି କ'ଣ ପାଇଁ? ଜନସାଧାରଣ ମାନଙ୍କ ଠାରୁ ନିର୍ଭୟ ଭାବରେ ନିଜର ପ୍ରତିନିଧିକୁ ନିର୍ବାଚନ କରିବା ପାଇଁ। ଜନସାଧାରଣ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରିବେ ଏକ ଚରିତ୍ରବାନ, ସାଧୁ ଏବଂ ସ୍ୱାକ୍ଷର ନିର୍ବାଚନକୁ। ତେବେ ବାସ୍ତବରେ କ'ଣ ଗଣତନ୍ତ୍ରର ସମସ୍ତ ଲକ୍ଷ୍ୟ ପ୍ରତିପାଳିତ ହୋଇପାରୁଛି? ନା। ଗଣତନ୍ତ୍ରର ପ୍ରଥମ ବିଫଳତା 2 ଜୁନ 2014 ମସିହା ଧାରା 110(6) ଆକ୍ଟ, ଆନ୍ଧ୍ରପ୍ରଦେଶର ପୁନର୍ଗଠନ ଅନୁଶାସନ ଅନୁସାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଉଚ୍ଛେଦୀକରଣ। ବିଫଳତା ନମ୍ବର 2, ଧାରା 370 ଅନୁସାରେ ଭାରତର ମୁକୁଟ ଜାମ୍ମୁ କାଶ୍ମୀରକୁ ଭାରତ ଠାରୁ ଉଚ୍ଛେଦୀକରଣ। ବିଫଳତା ନମ୍ବର 3, ଜାତିଆଣ ମନୋଭାବ ଦୂରୀକରଣ କରିବାକୁ ଯେଉଁମାନେ ଏଠି ନାରା ଦଉଛନ୍ତି, ସେମାନେ ଅନୁସୂଚିତ ଜାତି, ଜନଜାତି ଏବଂ ସମସ୍ତ ପଛୁଆ ବର୍ଗର ସ୍ଥାନ ସଂରକ୍ଷଣ କରିବାରେ ଲାଗିଛନ୍ତି। ବିଫଳତା ନମ୍ବର 3, ସୁଇସ୍ ବ୍ୟାଙ୍କରେ କଳାଧନ ଜମା ଉପରେ ଜମା ହୋଇ ଚାଲିଛି, କିନ୍ତୁ ଗରିବମାନେ ସେପଟେ ନିଜର ଋଣ ଶୁଝି ନ ପାରି ଆତ୍ମହତ୍ୟା କରିବାରେ ଲାଗିଛନ୍ତି। ତେବେ ବାସ୍ତବରେ ଗଣତନ୍ତ୍ର ସଫଳ ହୋଇଛି କୋଉଠି? ଏଇ ଗଣତନ୍ତ୍ରର ବିଫଳତା ପଛର ପ୍ରମୁଖ କାରଣ କ'ଣ ଜାଣିଛନ୍ତି? ଆମର ଅସ୍ୱାକ୍ଷରତା ହାର, ଆମର ଟଙ୍କା ପ୍ରତି ପ୍ରଲୋଭନ, ଗରିବୀ ବଢିବାରେ ଲାଗିଛି, ବେକାର ସମସ୍ୟା ବଢିବାରେ ଲାଗିଛି। ଗଣମାଧ୍ୟମ ଯୋଉଠି 5 ପଇସାର ଜିନିଷ ହଉଛି, ତାକୁ 500 ପ୍ରତିଶୋଧ କରି ଦେଖାଉ ଯାଉଛନ୍ତି। ତେବେ ଗଣତନ୍ତ୍ର ସଫଳ ହବ କୋଉଠି? ଯଦି କୌଣସି ନିୟମ ଦେଶର ଅଗ୍ରଗତି ପଛରେ ବାଧା ସୃଷ୍ଟି କରୁଛି, ତେବେ ସେ ନିୟମକୁ ସମୟାନୁସାରେ ପରିବର୍ତ୍ତନ କରିବା ଦରକାର। ଯଦି କୌଣସି ନେତା ନିଜର ପୈତୃକ ସମ୍ପତ୍ତି ଭାବି ରାଜକୋଷକୁ ଶୂନ୍ୟ କରି ଚାଲିଛି, ତେବେ ସେ ନେତାର ଏଇ ଦେଶରେ କୌଣସି ଜରୁରୀ ନାହିଁ। ଯଦି ବାସ୍ତବରେ ଆମକୁ ଗଣତନ୍ତ୍ରକୁ ସଫଳ କରିବାକୁ ପଡ଼ିବ ନା, ତେବେ ଆମକୁ ନିଜର ମାନସିକତା ବୃଦ୍ଧି କରିବାକୁ ପଡ଼ିବ। ନହେଲେ ସୀମାପାର ସଂଘର୍ଷ, ଅସିଫା, ନିର୍ଭୟା ଭଳି ବଳାତ୍କାର ଘଟଣା ଦିନକୁ ଦିନ ବୃଦ୍ଧି କରିବାରେ ଚାଲିବ ଆଉ ଆମେ ହାତ ଉପରେ ହାତ ଧରି ବସିଥିବା। ଏଇ ଗଣତନ୍ତ୍ରର ବିଫଳତା ପଛରେ କୋଉମାନେ ଅଛନ୍ତି ଜାଣିଛନ୍ତି? ଆମେ ନିଜେ ଜନସାଧାରଣ। ଗୋଟିଏ ଜନସାଧାରଣ ଅର୍ଥର ବଶବର୍ତ୍ତୀ ହୋଇ, ପ୍ରଲୋଭିତ ହୋଇ ନିଜେ ଏକ ଅଶିକ୍ଷିତ ଜନଜାତିକୁ ନିର୍ବାଚନରେ ପ୍ରତିନିଧିତ୍ୱ କରିବାର ଶାସନ ଭାର ଗ୍ରହଣ କରୁଛି। ଯଦି ଶିକ୍ଷାମନ୍ତ୍ରୀଙ୍କ ପାଖରେ ସ୍ୱାକ୍ଷରତା ହାର 10% ଥିବ, ତେବେ ସେ ବା କେମିତି ଦେଶର ସ୍ୱାକ୍ଷରତାକୁ 100%ରେ ପହଞ୍ଚେଇବ? ଏହା ତ କେବେ ବି ସମ୍ଭବ ନୁହେଁ। ତେବେ ବାସ୍ତବରେ ଗଣତନ୍ତ୍ରର ସମସ୍ତ ଶାସନକୁ ଅନୁଶାସନରେ ପରିବର୍ତ୍ତନ କରାଯାଉ, ଯଦ୍ୱାରା କି ପ୍ରତିଟି ଜନତା ବାଧ୍ୟ ହେବେ ଗଣତନ୍ତ୍ରର ସମସ୍ତ ଶାସନକୁ ନିଜର ମୁଣ୍ଡପାତ କରି ସହିବା ପାଇଁ। ଯଦି ବାସ୍ତବରେ ଗଣତନ୍ତ୍ରକୁ ସଫଳ କରିବାର ଅଛି, ତେବେ ବଦଳାନ୍ତୁ ନିଜର ଚିନ୍ତାଧାରା ଏବଂ ନିର୍ବାଚନକୁ ଭୋଟ ଦାନରେ ପରିଣତ କରନ୍ତୁ, ଭୋଟର କ୍ରୟରେ ନୁହେଁ। ଯଦି ଗଣତନ୍ତ୍ରକୁ ସାକ୍ଷରତାରେ ପହଞ୍ଚେଇବାର ଅଛି, ତେବେ ଆପଣଙ୍କର ଲୋକପ୍ରତିନିଧି ଚୟନ କରନ୍ତୁ, ମାତ୍ର ତାକୁ ହିଁ ଚୟନ କରନ୍ତୁ ଯିଏ ବାସ୍ତବରେ ଦେଶକୁ ଉନ୍ନତିର ପଥରେ ଆଗେଇ ନେଇପାରିବ, ଦେଶର ଅଗ୍ରଗତିରେ ବାଧା ସୃଷ୍ଟି କରିବ ନୁହେଁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଜୟ ହିନ୍ଦ।